ଚାଷୀଙ୍କୁ କନ୍ଦାଉଛି ରତ୍ନଚିରା ନଦୀ। ପଡ଼ିଆ ପଡ଼ିଛି ଏକର ଏକର ଚାଷଜମି। ନଦୀଖୋଳା ନାଁରେ ପାଞ୍ଚ କୋଟି ଟଙ୍କା ଚଳୁ। ଏ ହେଉଛି ପୁରୀ ଜିଲ୍ଲା ଚାଷୀଙ୍କ ଜୀବନରେଖା ରତ୍ନଚିରା ନଦୀ। ଭାର୍ଗବୀର ଶାଖା ନଦୀ ରତ୍ନଚିରା ପିପିଲି ତାରାକାଜୁଠାରୁ ବାହାରି ବ୍ରହ୍ମଗିରି ଘଟକୁଳିଠାରେ ଶେଷ ହୋଇଛି। ଏହା ଉପରେ ନିର୍ଭର କରନ୍ତି ଚାରୋଟି ବ୍ଲକର ଚାଷୀ। ହେଲେ କଲକତି ଦଳରେ ନଦୀ ପୋତି ହୋଇପଡ଼ିଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଦୁଇ ବର୍ଷ ତଳେ ନଦୀ ଖନନ ପାଇଁ ପାଞ୍ଚ କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ହେଲେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମିଳିଭଗତରେ ଏହି ଟଙ୍କା ଚଳୁ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଦୁଃଖ ଦିଏ, ବର୍ଷା ଦିନେ ତ ଦଳ ଜମିକିରି ପାଣି ଗହିରକୁ ଓଭର ହୋଇକିରି ଗହିରକୁ ପାସ୍ କରେ, ଫସଲ ହୁଏନି। ଖରାଦିନେ ଏ ଯେଉଁ ଖୋଳା ହେଇଛି, ଖୋଳାରେ କେଉଁଠି ଢିପ କେଉଁଠି ଖାଲ, ସେ ବି ସେଇ ଦଳ ଇଏରୁ ପାଣି ବି ଶୁଖିଯାଏ, ପାଣି ବି ସଫିସିଏଣ୍ଟ ମାଉଜାକୁ ଯୋଗାଇ ପାରେନି। ପ୍ରଶାସନକୁ କହିଲେ କେହି ଶୁଣିବାର ନାହିଁ, ଯେଉଁ ଅବସ୍ଥା ସେଇ ଅବସ୍ଥା, ଆମେ ସେଇ ଅବସ୍ଥାରେ ଅଛୁ ଆଉ। ରତ୍ନଚିରା ନଦୀ ଦୁଇ ବର୍ଷ ତଳେ ଖୋଳା ହେଇଥିଲା, ଖୋଳା ଭିତରେ ସେ ସବୁ ପୋତାପୋତି ହେଇଯାଇଛି, ପାଣିର ଅସୁବିଧା ତ ଆଉ କ'ଣ। ଆଉ ସବୁ ନେତାମାନଙ୍କୁ ଯାହା କହିବାରୁ କେହି ଶୁଣୁନାହାନ୍ତି ଆଉ କ'ଣ। ଦୁଇ ବର୍ଷ ତଳେ ଡ୍ରେନେଜ୍ ବିଭାଗ ପକ୍ଷରୁ ମେସିନ୍ ଲଗାଇ ନଦୀ ଖନନ କରାଯାଇଥିଲା, ହେଲେ ସଠିକ୍ କାମ ହୋଇନଥିବାରୁ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ପର୍ଯ୍ୟାୟକ୍ରମେ ଖନନ ଚାଲିଥିବା କହିଛନ୍ତି ପୁରୀ ଡ୍ରେନେଜ୍ ବିଭାଗର ନିର୍ବାହୀ ଯନ୍ତ୍ରୀ। ତଳମୁଣ୍ଡରୁ 8 କିଲୋମିଟର ଯାଏଁ ଖନନ ସରିଛି, ଆଗକୁ ସର୍ଭେ କରାଯାଇ ଖନନ କରାଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ରତ୍ନଚିରା ନଦୀ ଆମର ଲାଇଫ୍ ଲାଇନ୍, ଯାହା ଆପଣ କହିଲେ ସେଥିରେ ମୁଁ ପୁରା ସହମତ। ଭାର୍ଗବୀ ନଦୀରେ ଏଇଟା ଆଉଟଫଲ୍ କରୁଛି, ଭାର୍ଗବୀ ନଦୀରେ ଯେଉଁଠୁ ଆଉଟଫଲ୍ କରିଛି ସେଇଠୁ ଆରମ୍ଭ କରିକି ଆମର ଏପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ଆମର ଡ୍ରେଜିଂ ହେଇଯାଇଛି, ଏବଂ ଉପରକୁ ଡ୍ରେଜିଂ କରିବା ପାଇଁ ଆମର ପ୍ଲାନ୍ ପ୍ରୋଗ୍ରାମ୍ ମଧ୍ୟ ଅଛି। ସେଥିପାଇଁ ଆମର ସର୍ଭେ ମଧ୍ୟ ଷ୍ଟାର୍ଟ ହେଇଛି, ସର୍ଭେ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଆମେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବୁ, ଏବଂ ତିଆରି କରିକି ଆର ପ୍ରୋଜେକ୍ଟ ରିପୋର୍ଟ ସବମିଟ୍ କରିବୁ, ସେଟା ଗୋଟେ ଟେକ୍ନିକାଲ୍ କମିଟି ଦ୍ୱାରା ଅନୁମୋଦନ ହେବ। ଅନୁମୋଦନ ହେଇସାରିଲା ପରେ ତାର ଫଣ୍ଡସ୍ ପ୍ରୋଭିଜନ ହେବ, ଫଣ୍ଡସ୍ ପ୍ରୋଭିଜନ ହେଲେ ସେ କାମ ହାତକୁ ନିଆଯିବ। କାହା ସ୍ୱାର୍ଥରେ ଖର୍ଚ୍ଚ ହୋଇଛି 5 କୋଟି ଟଙ୍କା? ରତ୍ନଚିରା ଖନନ ପାଇଁ ଡ୍ରେନେଜ୍ ବିଭାଗ କେଉଁଠି ଖର୍ଚ୍ଚ କଲା 5 କୋଟି ଟଙ୍କା? କାହିଁକି ଆଜି ଦୁର୍ଦିନରେ 4ଟି ବ୍ଲକରେ ହଜାର ହଜାର ଚାଷୀ? ତେବେ ଦେଖିବାକୁ ବାକି ରହିଲା ଏହି ନଦୀ ଉପରେ କେବେ ପଡ଼ୁଛି ସରକାରଙ୍କ ନଜର। ପୁରୀରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। କିଏ ଚୋର, କିଏ ସାଧୁ, କିଏ ପୁଣି ଅଗାଧ, କିଏ କହୁଛି ଖାଇଗଲେ, କିଏ କହୁଛି ନେଇଗଲେ, କିଏ କହୁଛି ଭୁଲ ତ କିଏ କହୁଛି ଠିକ କଲେ। ନିରୀହ ମନର ଅକୁହା କଥା, କଥା ଭିତରେ ଅନେକ ବ୍ୟଥା। ଏଠି ନିଆଁ ନଥାଏ ଧୂଆଁ, ଅଣ୍ଡା ନଥାଏ ଚିଆଁ, ସବୁ ଖବର ଅଛି ମୋ ପାଖରେ, ଜାଗା ଦେଖି ଖେଞ୍ଚାଏ ମାରେ। କ'ଣ ପାଇଁ ଆମେ ଡରିବୁ ଆକା, କ'ଣ ପାଇଁ ଛାଡ଼ିବା? ଆମେ କହିବା, ତେଣିକି ଯାହାକୁ ଫୁଲ ପରି ଲାଗୁଛି ଲାଗୁ, ଯାହାକୁ ମାଡ଼ ହଉ ଉଲ୍କା, ରାଣ ବୋଇଲେ ଆପଣଙ୍କ କଥା ଆକା ସତ କଥା।